ପିଲାମାନେ ସୁପ୍ରଭାତ। ଆଜି ଦେଖିବା ତୃତୀୟ ଗଳ୍ପ ଦାଣ୍ଡି ଯାତ୍ରା। ଲେଖିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଅନ୍ନପୂର୍ଣ୍ଣା ମହାରଣା କିଏ କ'ଣ ଦେଖିବା ଟିକେ। ଲେଖକ ପରିଚୟ ନା ବିଶିଷ୍ଟ ଗାନ୍ଧୀବାଦୀ ଓ ସର୍ବୋଦୟ ନେତ୍ରୀ ଅନ୍ନପୂର୍ଣ୍ଣା ମହାରଣା ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ଓ ଗାନ୍ଧୀବାଦର ପ୍ରଚାରକ ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କର କନ୍ୟା। ସେ ବିଶିଷ୍ଟ ସର୍ବୋଦୟ ସାଧକ ଶରତଚନ୍ଦ୍ର ମହାରଣାଙ୍କୁ ବିବାହ କରିଥିଲେ। ଗାନ୍ଧୀଜୀଙ୍କ ବହୁ ପୁସ୍ତକର ସେ ଅନୁବାଦ ମଧ୍ୟ କରିଥିଲେ। ବିନୋବାଙ୍କ ଗୀତା ପ୍ରବଚନ ତାଙ୍କର ବହୁ ପ୍ରସାରିତ ଅନୁବାଦ। ଚମ୍ବଲର ଦସ୍ୟୁମାନଙ୍କର ଆତ୍ମସମର୍ପଣରେ ସେ ସ୍ୱେଚ୍ଛାସେବିକା ଭାବରେ ଯୋଗ ଦେଇଥିଲେ। ସେହି ଅନୁଭୂତିକୁ ନେଇ ସେ ଲେଖିଥିଲେ ଦସ୍ୟୁ ହୃଦୟରେ ଦେବତା। ଚମ୍ବଲର ବନ୍ଧୁକ ଗାନ୍ଧୀଙ୍କ ଚରଣ ତଳେ। ଉକ୍ତ ପ୍ରସଙ୍ଗଟି ତାଙ୍କ ପୁରସ୍କୃତ ଆତ୍ମଜୀବନୀ ପୁସ୍ତକ ଅମୃତ ଅନୁଭବରୁ ଉଦ୍ଧୃତ। ଏଇ ଦାଣ୍ଡି ଯାତ୍ରାଟା ତାଙ୍କର ଆତ୍ମଜୀବନୀ ଅଟୋବାୟୋଗ୍ରାଫି ଅମୃତ ଅନୁଭବରୁ ଆସିଅଛି। ଗାନ୍ଧୀଙ୍କ ସହ ଦାଣ୍ଡି ଯାତ୍ରାର ବ୍ୟକ୍ତିଗତ ଅନୁଭୂତିକୁ ସେ ଏଠାରେ ଚିତ୍ରିତ କରିଛନ୍ତି। ଦେଖିବା, ତମେ ତ ଇତିହାସ ପଢ଼ିଛ, ଜାଣିଥିବ ଲବଣ ସତ୍ୟାଗ୍ରହ, ଯେଉଁ ଦାଣ୍ଡି ମାର୍ଚ୍ଚ ବା ଦାଣ୍ଡି ଯାତ୍ରା କେବେ ହୋଇଥିଲା ଇତିହାସରେ ବି ତୁମେ ପଢ଼ିଥିବ। ତ ଆଜି ଆମେ ତାହାରି ଉପରେ ଦେଖିବା। ନା ଅହମ୍ମଦାବାଦ ନିକଟସ୍ଥ ସାବରମତୀ ଆଶ୍ରମଠାରୁ 200 ମାଇଲ ଦୂରରେ ଦାଣ୍ଡି ଅବସ୍ଥିତ। ସମୁଦ୍ର କୂଳିଆ ଗୋଟେ ଜାଗା, ତା ନାଁ ଥିଲା ଦାଣ୍ଡି। ସେଇ ଦାଣ୍ଡିକୁ ଗାନ୍ଧୀଜୀ ତାଙ୍କର 78 ଜଣ ସାବରମତୀ ଆଶ୍ରମର ଆଶ୍ରମବାସୀଙ୍କ ସହ 12 ମାର୍ଚ୍ଚ 1930 ମସିହାରେ ପାଦରେ ଚାଲି ଚାଲି ଯାଇଥିଲେ। 200 ମାଇଲ ଦୂର ତାକୁ ସେ ଅତିକ୍ରମ କରିଥିଲେ ପାଦରେ ଚାଲି ଚାଲି। ତମକୁ ଯଦି କୁହାଯାଏ ବର୍ତ୍ତମାନ 10 କିଲୋମିଟର ଚାଲିକି ଆସ, ତମେ କହିବ ନାଇଁ ରେ ବାପା, ମୁଁ ଯିବିନି। କେଉଁଠି ତୁମେ ଟେମ୍ପୋ କରିଦେବ, ନହେଲେ କାହା ସାଇକେଲ ପଛରେ ବସିଯିବ, ନହେଲେ କାହା ଗାଡ଼ି ପଛରେ ବସିଯିବ। କିନ୍ତୁ ସେମାନେ ଦେଖ, ସେମାନେ ଚାଲି ଚାଲି ସେତିକି ବାଟ ଯାଇଥିଲେ। ପୁଣି କ'ଣ ନା ଲବଣ ଆଇନକୁ ଭଙ୍ଗ କରିବା ପାଇଁ। ସେଇଠି ଗାନ୍ଧୀଜୀ ଯେଉଁଦିନ ସେମାନେ ବାହାରିଲେ ସାବରମତୀ ଆଶ୍ରମରୁ, ତାର ପୂର୍ବ ସନ୍ଧ୍ୟାରେ ସେ କହିଥିଲେ ଯେ ଏ ଯୁଦ୍ଧ କିଛି ନାଟ ସୁଆଙ୍ଗ ନୁହେଁ, ଏହା ହେଉଛି ଶେଷ ଯୁଦ୍ଧ। ଏ ଲଢ଼େଇରେ ଆମର ସ୍ୱରାଜ୍ୟ ହାସଲ କରି ଫେରିବେ କିମ୍ବା ନିଜର ପ୍ରାଣ ବଳି ଦେବେ। ଏ ଧର୍ମଯୁଦ୍ଧରେ ଆମକୁ ନିଜକୁ ଆହୁତି ଦେବାକୁ ହେବ। ଏଇ କଥା ସେ ସନ୍ଧ୍ୟାବେଳେ ପ୍ରାର୍ଥନା ସଭାରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧୀଜୀ, ଜାଣିଛ ତମେ, ଗାନ୍ଧୀଜୀଙ୍କର ଉଦ୍ବୋଧନ ବା ଗାନ୍ଧୀଜୀଙ୍କର ଯେଉଁ କଥା, ତାହା ଶୁଣି ଲୋକମାନେ ପୁରା ପାଗଳ ପରି ହେଇଯାଉଥିଲେ ଏବଂ ସେମାନେ ତୁରନ୍ତ ସଂଗ୍ରାମରେ ଯୋଗ ଦେଉଥିଲେ। ମାର୍ଚ୍ଚ 12 ତାରିଖ ପ୍ରାତଃ ଉପାସନା ପରେ ଗାନ୍ଧୀଜୀ ତାଙ୍କର ଶିଷ୍ୟ ବା ଅନୁଗତମାନଙ୍କ ସହିତ ଦାଣ୍ଡି ଯାତ୍ରା ଆରମ୍ଭ କଲେ। ରାସ୍ତା ଯାକ ଲୋକମାନେ ତାଙ୍କୁ ୱେଲକମ୍ କରିବା ପାଇଁ ବା ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ରାସ୍ତାର ଦୁଇ କଡ଼ରେ ଠିଆ ହୋଇଥାନ୍ତି। ଫୁଲ, ଧୂପ, ଚନ୍ଦନ, ନୈବେଦ୍ୟ ଏସବୁ ଧରିକିରି ବି ଠିଆ ହେଇଥାନ୍ତି। ତ ଗାନ୍ଧୀଜୀ ସେ ଚାଲୁଥିଲେ ଗୋଟେ ବାଉଁଶ ବାଡ଼ିରେ। ସେ ବାଡ଼ିଟି ଇଞ୍ଚେ ମୋଟ ଏବଂ 54 ଇଞ୍ଚ ଲମ୍ବ। ବାଡ଼ି ଅଗରେ ଗୋଟିଏ ଲୁହାର ମୁଦିଆ ବା ଗୋଟେ ଲୁହା ଲାଗିଥିଲା, ଯାହାକି ଠକ୍ ଠକ୍ କରି ଚାଲୁଥିଲା। ସତ୍ୟାଗ୍ରହୀମାନେ ତାଙ୍କ ସହିତ ଭଜନ ବି ବୋଲୁଥିଲେ। କ'ଣ ଭଜନଟା ଦେଖ ନା, ସୁର ସଂଗ୍ରାମ को देखे भागे नहीं, जो भागे सो ସୁର नहीं। ଏଇ ଗୀତ ବି ଆମେ ଯେମିତି ଯେକୌଣସି ଅଗଷ୍ଟ 15ରେ ହଉ, ଆମେ ଯେତେବେଳେ ଚାଲିଥିବା ବା ପରିଭ୍ରମଣ କରୁଥିବା ଦୁଇ ପଟରେ ଆମେ ବି ରଘୁପତି ରାଘବ ରାଜା ରାମ ଗାଇ ଗାଇ ତାକୁ
ଅତିକ୍ରମ କରିଥାଉ। ଏମାନେ ମଧ୍ୟ ଠିକ୍ ସେହିପରି ଦେଖ ଗୋଟେ ଗୀତଟେ ଭଜନ ଗୋଟେ ବୋଲି ବୋଲି ଯାଉଥିଲେ। ଏମାନେ 24 ଦିନରେ 200 ମାଇଲ ବାଟ ଅତିକ୍ରମ କରିଥିଲେ। ରାସ୍ତା କଡ଼ରେ ଲୋକମାନେ ଫୁଲ ବିଛେଇ ଦେଉଥିଲେ, ମୃଦଙ୍ଗ କୀର୍ତ୍ତନ କରି ତାଙ୍କ ସହିତ ବି ଚାଲୁଥିଲେ। ବାଟଯାକ ସବୁ ଗେଟ୍ ସବୁ ତିଆରି ହୋଇଥିଲା ଏବଂ ସେଠାରେ ଜାତୀୟ ପତାକା ଉଡ଼ୁଥିଲା। ଲୋକେ ଗାନ୍ଧିଜୀଙ୍କୁ ଖାଲି ଟିକେ ଦେଖିବାକୁ ଆଉ ମୁଣ୍ଡିଆ ମାରିବାକୁ ଦୂର ଦୂରାନ୍ତ ଗାଁରୁ ସବୁ ଛୁଟି ଆସୁଥିଲେ। ଏବଂ ପ୍ରତ୍ୟେକ ଦିନ ସେଇ 24 ଦିନ ଯେଉଁ ଲାଗିଥିଲା 200 ମାଇଲ ଅତିକ୍ରମ କରିବାକୁ, ପ୍ରତ୍ୟେକ ଦିନ ସେ କିଛି କିଛି ଗାଁରେ ସଭା ଆୟୋଜନ କରୁଥିଲେ ଏବଂ ସଭାରେ ସେ ଭାଷଣ ମଧ୍ୟ ଦେଉଥିଲେ। ଲୋକମାନଙ୍କୁ ଖଦି ପିନ୍ଧିବା, ସୂତା କାଟିବା, ମଦ ଗଞ୍ଜେଇ ଅଫିମ ନିଶା ଛାଡ଼ିବା ଏବଂ ଛୋଟ ଛୋଟ ଛୁଆମାନଙ୍କର ବିବାହ ନ କରିବା ପାଇଁ ଏବଂ ଗାଁକୁ ବି ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରୁଥିଲେ, କହୁଥିଲେ। ଏବଂ ଶେଷରେ ଲବଣ ଆଇନ ଅମାନ୍ୟ କରିବାକୁ ମଧ୍ୟ ଲୋକମାନଙ୍କୁ ବୁଝାଉଥିଲେ। ଏ ଲବଣ ଆଇନ କ'ଣ ନା ଥିଲା ଯେ ଭାରତର ଲୋକମାନେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ। ବ୍ରିଟିଶ ବା ବ୍ରିଟେନରୁ ଲୁଣ ଆସିବ, ତାକୁ କିଣିକିରି ଖାଇବେ। ଆମ ଘର ପଛପଟେ ଲୁଣ ବା ସମୁଦ୍ର ପାଣି ଆମେ ଟିକେ ତାକୁ ଫୁଟେଇ ଦେଲେ ଲୁଣ ବାହାରିବ, ସେ ଲୁଣ ଆମେ ଖାଇପାରିବୁନି, ଆମେ କିଣିକିରି ଖାଇବା। ଏଇଟା କେଉଁ ନ୍ୟାୟସଙ୍ଗତ? ଏଇ କଥାକୁ ବିରୋଧ କରି ଗାନ୍ଧିଜୀ ଲୋକମାନଙ୍କୁ ମତାଇଥିଲେ ଏବଂ ଲବଣ ଆଇନ ଭଙ୍ଗ କରିବା ପାଇଁ 1930 ଖ୍ରୀଷ୍ଟାବ୍ଦର ମାର୍ଚ୍ଚ 12 ତାରିଖରେ ଦାଣ୍ଡିଠାରେ ସେ ଲବଣ ଆଇନ ଭଙ୍ଗ ମଧ୍ୟ କରିଥିଲେ। ଯେଉଁମାନେ ତାଙ୍କ ସହିତ ଚାଲି ଚାଲି ଯାଉଥିଲେ, ଯିଏକି ଯଦି ଥକି ପଡ଼ୁଥିଲା ତାକୁ ଶଗଡ଼ ଥିଲା, ଶଗଡ଼ରେ ଯାଇ ବସନ୍ତି, ବଳଦ ସେ ଶଗଡ଼ ଗାଡ଼ି ଟାଣି ଟାଣି ନେଇକି ଯାଏ। ଏବଂ ଗାନ୍ଧିଜୀଙ୍କ ପାଇଁ ଗାଁ ଲୋକମାନେ ଗୋଟେ ଘୋଡ଼ା ଖଞ୍ଜି ଦେଇଥାନ୍ତି ଯେ କାଳେ ଗାନ୍ଧିଜୀ କେଉଁଠି ଯଦି ଥକି ପଡ଼ିବେ ତାହେଲେ ଘୋଡ଼ାରେ ବସିକି ଯିବେ, କିନ୍ତୁ ସେ ଘୋଡ଼ାରେ ଆଦୌ ବସୁ ନଥାନ୍ତି। ଏତେବେଳକୁ ତାଙ୍କର ଗାନ୍ଧିଜୀଙ୍କ ବୟସ କେତେ ନା 61 ବର୍ଷ। ସେ ପ୍ରତିଦିନ ଘଣ୍ଟାଏ ସୂତା କାଟୁଥାନ୍ତି ଏବଂ ପ୍ରତିଦିନ ଡାଏରୀ ଲେଖୁଥାନ୍ତି। ତମେ ବି କେହି ଦେଖିଥିବ ଡାଏରୀ ଲେଖିବା ଏକ ଭଲ ଅଭ୍ୟାସ। ଗାନ୍ଧିଜୀ ଯେଉଁ ବାଟେ ଗଲେ ସେ ଗାଁ ମାନଙ୍କରେ 300 ସରକାରୀ କର୍ମଚାରୀ ଚାକିରି ଛାଡ଼ି ଦେଇଥିଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁମାନେ ଚାକିରି କରୁଥିଲେ ସେମାନେ ବି ଏଇ ଗାନ୍ଧିଜୀଙ୍କ ଭାଷଣରେ ସେମାନେ ମଧ୍ୟ ସରକାରୀ ଚାକିରି ଛାଡ଼ି ଦେଇ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆସ୍ତେ ଆସ୍ତେ 78 ଜଣ ଯାଇଥିଲେ, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଦାଣ୍ଡିରେ ପହଞ୍ଚିଲେ ସେତେବେଳେ ଜନସମୁଦ୍ର ହୋଇଯାଇଥିଲା। ତାଙ୍କ ପଛେ ହଜାର ହଜାର ସଂଖ୍ୟାରେ ଗ୍ରାମ ଲୋକମାନେ ସବୁ ଯାଇଥିଲେ ଲୁଣ ମାରିବା ପାଇଁ। ଏବଂ ଏ ସମୟରେ ପଣ୍ଡିତ ଜବାହରଲାଲ ନେହେରୁ କ'ଣ ଲେଖିଛନ୍ତି ଦେଖିଲ ନା, ଆମେ ତାଙ୍କୁ ଦାଣ୍ଡି ଯାତ୍ରାରେ ଭେଟିବାକୁ ଗଲୁ। ସେଦିନ ସେ ତାଙ୍କର ଦଳବଳ ସହିତ ଜମ୍ବୁ ସହରରେ ଜାଗାରେ ଗୋଟେ ସେ ଥାଆନ୍ତି ଗାନ୍ଧିଜୀ। ଏଇ ସମୟରେ ଜବାହରଲାଲ ନେହେରୁ ଏବଂ ତାଙ୍କର କିଛି ଜଣ ସାଙ୍ଗ ସେମାନେ ସବୁ ଯାଇଥାନ୍ତି ଗାନ୍ଧିଜୀଙ୍କୁ ଦେଖା କରିବା ପାଇଁ। ତାଙ୍କ ସହିତ କେତେ ଘଣ୍ଟା କଟେଇଲୁ। ତାପରେ ସେ ସଦଳ ବଳେ ଆଗ ରହଣୀକୁ ମୁହାଁଇଲେ। ତାପରେ ସେ ଗାନ୍ଧିଜୀ ଏଇ ଜବାହରଲାଲ ନେହେରୁଙ୍କ ସହିତ କିଛି କଥାବାର୍ତ୍ତା କରି ଆଗକୁ ଆଗେଇଲେ। ହାତରେ ବାଡ଼ି ଖଣ୍ଡେ ଧରିଥାନ୍ତି। ସତ୍ୟାଗ୍ରହୀମାନେ ଆଗେ ଥାଇ ଦୃଢ଼ତାର ସହିତ ପାଦ ପକାଇ ଚାଲୁଥାନ୍ତି, କିନ୍ତୁ ତାଙ୍କର ଗାନ୍ଧିଜୀଙ୍କର ଦୃଷ୍ଟି ଶାନ୍ତିପୂର୍ଣ୍ଣ ଥାଏ ଏବଂ ଆଗକୁ ଥାଏ। ଯେପରି ଏଇ ଯେଉଁ ଗାଁରେ କିଛି ଗୋଟେ ଘଟଣା ଘଟିଲେ ଯେମିତି ଗାଁରେ ଆଲୋଚନା ହେଉଥାଏ, ଠିକ୍ ସେହିପରି ଏଇ ଲୁଣ ମାରିବା କଥା ପ୍ରତ୍ୟେକ ଗାଁରେ ସହରରେ ସବୁଆଡ଼େ ଆଲୋଚନା ହେଉଥାଏ। ଲୁଣ ମାରିବା ପାଇଁ ବିଚିତ୍ର ବିଚିତ୍ର ଉପାୟମାନ ଉଦ୍ଭାବନ କରାଯାଉଥାଏ। ଆମେ ହାଣ୍ଡି କରେଇ ଯୋଗାଡ଼ କରି ଆଖର ଲୁଣ ଫଳେଇଲୁ। ଆଖର ଲୁଣ ହେଉଛି ଯେଉଁଟାକି ମୁଣ୍ଡା ଲୁଣ, ଯେଉଁଟାକି ଡାଇରେକ୍ଟ ପାଣି ଫୁଟେଇକି ଯେଉଁ ଲୁଣଟା
ମରାଯାଏ। ସେଇ ଲୁଣଟାକୁ କୁହାଯାଏ ଆଖର ଲୁଣ। ତାକୁ ନେଇ ପୁଣି କଳକାରଖାନାରେ ପ୍ରୋସେସିଂ କରି ତୁମେ ଯେଉଁ ବର୍ତ୍ତମାନ ଦେଖୁଛ ହ୍ୱାଇଟ୍ ଲୁଣ ଏବଂ ପୁରା କ'ଣ ପୁରା ସରୁ ସରୁ ଦାନାରେ ହେଇଛି, କିନ୍ତୁ ସେଗୁଡ଼ାକ ବଡ଼ ବଡ଼ ଡାଣା, ଯାହାକୁ କୁହାଯାଏ ହେଡ଼ା ଲୁଣ। ବା ଗୋରୁ ଗାଈ କୁ ସେ ଲୁଣଟା ଦିଆଯାଏ, ବା ତୁମର ଯେଉଁ ଏଇଟା କ'ଣ ଆର୍ଥିଂ ବେଳକୁ ସେ ଲୁଣ ଦରକାର। ସେ ଲୁଣ ହେଡ଼ା ଲୁଣ କୁହନ୍ତି, ବଡ଼ ବଡ଼ ଦାନା ଯୁକ୍ତ ଲୁଣ। ଏ କଥା ଯେଉଁ ଆମେ ଯେଉଁ ମାନେ ସେ ଜବାହରଲାଲ ନେହେରୁ ଲେଖିଛନ୍ତି ଯେ ଏ କଥା ଭଲ କି ମନ୍ଦ ଆମେ ସେଟା ବୁଝିପାରୁନଥିଲୁ। କାହାରି ମନରେ ସେ ପ୍ରଶ୍ନର ପଚାରିବାର ନଥିଲା। ସମସ୍ତେ ଚାହୁଁଥିଲେ ଯେ କିପରି ଆମେ ଏ ଲବଣ ଆଇନକୁ ଅମାନ୍ୟ କରିବା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ କହିଥିଲା ଯେ କେହି ଲୁଣ ମାରିପାରିବେନି, ଆମେ ସେଟା ନିହାତି ମାରିବା। ଏଇଟା ହିଁ ଥିଲା ତାଙ୍କ ମଧ୍ୟରେ ଉନ୍ମାଦନା, ବା ସେମାନଙ୍କ ମଧ୍ୟରେ ପ୍ରବଳ ପାଗଳ ହୋଇ ସେମାନେ ହେଉଥିଲେ ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି ଆମେ ସେ ନିୟମକୁ ନିହାତି ଭାଙ୍ଗିବା। ଲୁଣ ପଛକେ ଭଲ ନ ହେଉ, ଏ କାମଟି ଆମେ କଲୁ। ଏହା ହିଁ ଥିଲା ଆମର ଆନନ୍ଦ ବୋଲି ଜବାହରଲାଲ ନେହେରୁ ଲେଖିଛନ୍ତି। ଯେତେବେଳେ ଆମେ ଦେଖିଲୁ ଯେ ଲୋକମାନଙ୍କ ଭିତରେ ବିପୁଳ ଉତ୍ସାହ ଓ ଲୁଣ ମାରିବା କାମ ପୁରା ଦାବାଗ୍ନି, ମାନେ ଯେମିତି ବଣରେ ନିଆଁ ଲାଗିଲେ ଯେପରି ଭାବରେ ସଞ୍ଚରି ଯାଏ ତାକୁ ଦାବାଗ୍ନି କୁହାଯାଏ। ଫଟାସ୍ ସିନା ଲିଭେଇ ହୁଏ ନାହିଁ, ଚାହୁଁ ଚାହୁଁ ଯେପରି ବହୁ ଦୂର ପର୍ଯ୍ୟନ୍ତ ଲମ୍ବି ଯାଇଥାଏ, ଠିକ୍ ସେହିପରି ୟାଙ୍କର ଏଇ ଯେଉଁ ଲବଣ ଆଇନ ପାଇଁ ଲୋକମାନଙ୍କର ବିପୁଳ ଉତ୍ସାହ ସତେ ଯେମିତି ନିଆଁ ପରିଆ ବ୍ୟାପି ଯାଇଥିଲା। ଏଇ କଥାଟା ସେତେବେଳେ ଜବାହରଲାଲ ନେହେରୁ କହୁଛନ୍ତି ଯେ ଆମେ ଏଇ କଥା ଭାବିକି ନିଜକୁ ଲଜ୍ଜିତ ମନେ କରୁଥିଲୁ। କାହିଁକିନା ଜବାହରଲାଲ ନେହେରୁ କହୁଥିଲେ ଯେ ଏ ଲବଣ ଆଇନ କେତେଜଣ ଲୋକ ଆସିବେ, କେହି ଆସିବେନି, କେହି ଶୁଣିବେନି, କିଛି କରିବେନି, ଖାଲି ଏଗୁଡ଼ାକ ଗୋଟେ ଫାର୍ସ ଚାଲିଛି। ତ ଯେତେବେଳେ ସେ ଦେଖିଲେ ଯେ ଗାନ୍ଧିଜୀଙ୍କ ପଛରେ ହଜାର ହଜାର ଲୋକ, ସେତେବେଳେ ତା ନିଜେ ଜବାହରଲାଲ ନେହେରୁ ବି ନିଜକୁ ଲଜ୍ଜାବୋଧ କଲେ ବା ଲଜ୍ଜିତ ହେଲେ। ବର୍ତ୍ତମାନ ଗାନ୍ଧିଜୀଙ୍କର ଜନତାକୁ ପ୍ରଭାବିତ କରିବା ଓ ଲୋକଙ୍କୁ ସଂଗଠିତ କରି କାମ କରିବାର ଆଶ୍ଚର୍ଯ୍ୟଜନକ କୌଶଳକୁ ଦେଖି ସମସ୍ତେ ଜବାହରଲାଲ ନେହେରୁ ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବମାନେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଯଥାର୍ଥରେ ଗୋଖଲେ ଲେଖିଥିଲେ କ'ଣ ନା ମାଟି ପିଣ୍ଡୁଳାକୁ ବଡ଼ ବଡ଼ ବୀର ପୁରୁଷରେ ପରିଣତ କରିବାର ଶକ୍ତି ଏହି ପୁରୁଷଠାରେ ଅଛି। ଏଇ କଥାଟା ସାଧାରଣ କଥା ନୁହେଁ। ଦେଖ, ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ, ସିଏ ଲେଖିଥିଲେ ଗାନ୍ଧିଜୀଙ୍କ ବିଷୟରେ ଯେ କ'ଣ ନା ମାଟି ପିଣ୍ଡୁଳାକୁ ନେଇ ଯେତେବେଳେ ସେ ଚକ ଉପରେ ରଖି ତାଠୁ ଦୀପ, ଖପର, କଳସୀ, ହାଣ୍ଡି ଏସବୁ ଗଢ଼ିଥାଉ। ତ ଏଠି ସିଏ କହୁଛନ୍ତି କ'ଣ ନା ମାଟି ପିଣ୍ଡୁଳାକୁ ବଡ଼ ବଡ଼ ବୀର ପୁରୁଷରେ ପରିଣତ କରିବାର ଶକ୍ତି ଏଇ ଯେଉଁ ପୁରୁଷ କିଏ ନା ଗାନ୍ଧିଜୀ, ୟାଙ୍କ ପାଖରେ ଏପରି ଭାବରେ ଭଗବାନ ଶକ୍ତି ଦେଇଛନ୍ତି ଯେ ଯାହାକୁ ସିଏ ଯେପରି ଭାବରେ କହିବେ ସିଏ ସେପରି ଭାବରେ ମୋଲ୍ଡ ହେଇଯିବ। ବା ଗାନ୍ଧିଜୀଙ୍କର ପାଖରେ ଏପରି ଗୋଟେ ଶକ୍ତି ଅଛି ଯେଉଁ ଶକ୍ତି ସାହାଯ୍ୟରେ ସେ ଯାହାକୁ ଚାହିଁବେ ତାହାକୁ ଜଣେ ବୀର ଭାବରେ ଗଢ଼ି ପାରିବେ। ଗାନ୍ଧିଜୀ 6 ବର୍ଷ ହେଲା ଲୁଣ ଖାଇବା ଛାଡ଼ିଥାନ୍ତି। ବ୍ରିଟିଶର ଲୁଣ କାରବାରକୁ ସେ ଅତି ଘୃଣ୍ୟ ଆଉ ଏକଚାଟିଆ ବେପାର କହି ନିନ୍ଦା କରୁଥାନ୍ତି। ଭାରତର ଗରିବ ଗ୍ରୀଷ୍ମ ମୂଲିଆ ଓ ସେମାନଙ୍କର ଗୋରୁଗାଈଙ୍କ ପାଇଁ ଲୁଣ ଆବଶ୍ୟକ ବୋଲି ସେ କହୁଥାନ୍ତି। କାରଣ ଏ ଗ୍ରୀଷ୍ମ କଟିବନ୍ଧର ଅତ୍ୟଧିକ ତାପରେ ପରିଶ୍ରମ କରୁଥିବା ଲୋକ ଦେହରୁ ଝାଳ ବୋହି ରକ୍ତରୁ ବହୁତ ଲବଣ ଅଂଶ ଚାଲି ଯାଇଥାଏ। ଆମ ଦେହରୁ ଝାଳ ବାହାରେ ଗରମ ଦିନେ। ଝାଳରେ ତୁମେ ଦେଖିଥିବ ସେ ଝାଳ ଶୁଖିଗଲା ପରେ ଦେହରେ ସବୁ ଧଳା ଧଳା ହେଇଯାଇଥାଏ। ସେଗୁଡ଼ାକ କ'ଣ ନା ସେଗୁଡ଼ାକ ଲୁଣ। ଆମ ଦେହରୁ ଝାଳ ସହିତ ଲୁଣ ବି ବାହାରି ଯାଇଥାଏ। ତେଣୁ ଆମର ଲୁଣ ଖାଇବା ନିତାନ୍ତ ଆବଶ୍ୟକ। ତ ଆମ ଘର ପଛରେ ଲୁଣ ଅଛି, ଆମେ କାହିଁକି ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ କିଣିକିରି ଖାଇବା। ଏପ୍ରିଲ 5 ତାରିଖ ରାତିଟି ପଦଯାତ୍ରୀ ସତ୍ୟାଗ୍ରହୀମାନେ ଭଜନ ବୋଲି କଟାଇ ଦେଲେ। ରାତି ପାହିଲାରୁ ସମସ୍ତେ ଗାନ୍ଧିଜୀଙ୍କ ସଙ୍ଗେ ସମୁଦ୍ର କୂଳକୁ ଗଲେ। ସେଇ ଦାଣ୍ଡି
ଜାଗାକୁ ଗଲେ। ଗାନ୍ଧିଜୀ ସମୁଦ୍ର ଭିତରକୁ ପଶିଯାଇ ପ୍ରଥମେ ବୁଡ଼ ପକାଇଲେ ଓ କୂଳରେ ଲହଡ଼ି ଆସି ଛାଡ଼ି ଯାଇଥିବା ଲୁଣ ଟିକିଏ ହାତରେ ଧରିଲେ। ଶ୍ରୀମତୀ ସରୋଜିନୀ ନାଇଡୁ ଜୟଧ୍ୱନି ଦେଲେ, କହିଲେ ମୁକ୍ତିଦାତାଙ୍କର ଜୟ। ତାପରେ ମହାତ୍ମା ଗାନ୍ଧୀ ବଡ଼ ବଡ଼ ଯେଉଁ କଢ଼ା ଯାଇଥିଲା ବା ହାଣ୍ଡି ଯାଇଥିଲା ସେଥିରେ ସବୁ ନିଆଁ ଜଳାଇ ସେଥିରେ ସମୁଦ୍ର ପାଣି ଆଣି ଲୁଣ ମାରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଇଠି ସେ ଲୁଣ ଟିକିଏ ଧରି ତାକୁ ମୁଣ୍ଡରେ ଆଗେ ଚାଖିଥିଲେ ଏବଂ ମୁଣ୍ଡରେ ମାରିଥିଲେ ମହାତ୍ମା ଗାନ୍ଧୀ। ଥିଲା ସେଇ ଦାଣ୍ଡି ଯାତ୍ରା। ଲେଖିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ତ ପିଲାମାନେ ୟାକୁ ତୁମେ ଭଲ ଭାବରେ ଟିକେ ପଢ଼ିବ। ପଢ଼ି ତାର ପଛରେ ପଛେ ମୁଁ ପ୍ରଶ୍ନ ଉତ୍ତର ମୁଁ ତ ଦେବି, ତୁମେ ଦେଖିବ। ୟା ଉପରେ ସରଳାର୍ଥ ବି ଗୋଟେ ଦିଆଯିବ। ଭଲ ଭାବରେ ଦେଖିବ, ବୁଝିବ। ବୁଝି ଯଦି ଅବୁଝା କୋଉଠି ରହିବ ତାହେଲେ ମୋତେ ତୁମେ ପଚାରି ପାରିବ। ତୁମର ଏଇ 5ଟି ବିଷୟ ହାପେଲି ଏକ୍ଜାମରେ ପଡ଼ିବ। ତା ସହିତ ରଚନା ତୁମେ ଲେଖିଛ, ତୁମକୁ ପତ୍ର ଲିଖନ ଗୋଟେ ପଠାଯିବ। ପତ୍ର ଲିଖନ ବା ଦରଖାସ୍ତ କ'ଣ ଗୋଟେ ମୁଁ ଲେଖିକି ଦେବି, ତାକୁ ମଧ୍ୟ ଅଭ୍ୟାସ କରିଥିବ। ହଉ, ଆଜି ପାଇଁ ଏତିକି।